ନମସ୍କାର ସାଙ୍ଗମାନେ, ଆଶା କରୁଛି ଯେ ଆପଣ ସମସ୍ତେ ଭଲ ଥିବେ। ମୁଁ କିଛି ଦିନ ତଳେ ଏଇ 2 ଦିନ ତଳେ କଣ ହେଲା ଗୋଟେ ଅ ଜାଗାକୁ ଯାଇଥିଲି। ସେ ଲୋକ ଟିକେ ଜଣାଚିହ୍ନା ଲୋକ। ଆଉ ମୁଁ ଜାଣିନଥିଲି ଯେ ସେ ଲୋକ ପାରାକିଟ୍ ନା ଗୋଟେ ଶୁଆ ରଖିଛି ଛୋଟିଆକିରି। ଆଉ ଶୁଆଟାକୁ ଏତେ ଛୋଟ କେଜରେ ରଖା ହେଇଛି। ଦେଖି ଭାରି ଦୁଃଖ ଲାଗିଲା। ମୁଁ ତାକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କଲି, ବୁଝେଇଲି ଯେ ଅ ତା ପାଇଁ ଗୋଟେ ବଡ଼ ପିଞ୍ଜରା ରଖ ଯଦି ରଖୁଛ ତାକୁ। ଆଉ ତାକୁ ଏକା ଏମିତି ରଖନା। ତା ସାଙ୍ଗରେ ଆଉ ଗୋଟେ ଚଢ଼େଇ ମଧ୍ୟ ରଖ। ଆଉ ଗୋଟେ ତାରି ମାନେ ସୋସିଆଲ ଗୋଟେ ଚଢ଼େଇ ରଖ। ନହେଲେ ସେ ଏକୁଟିଆ ହେଇକିରି ମତେ ଦେଖି ତାକୁ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ମୁଁ କିଛି କରିପାରିଲିନି। ମୁଁ ତାକୁ ବୁଝାଇବା ସତ୍ତ୍ୱେ ସେ ଲୋକଟା ବୁଝିବା ପାଇଁ ନାରାଜ ଥିଲା। ସେ କହିଲା ମୁଁ ଆଗରୁ ବହୁତ ଚଢ଼େଇ ରଖିଛି ଏବଂ ମୁଁ ଏଇଟା ମାନେ ରଖୁଛି ଏମିତି ଆଉ ସେମାନେ ସେମିତି ରହନ୍ତି। ତ ମୁଁ ବେଶୀ ଆଉ ଯେହେତୁ ଜଣାଚିହ୍ନାର ଲୋକ ମୁଁ ବେଶୀ ଆଉ କିଛି କହିପାରିଲିନି। କିନ୍ତୁ ମୁଁ ଭାବିଛି ଆଉଥରେ ତାଙ୍କ ଘରକୁ ଯିବି ଆଉ ଆଉଥରେ ତାଙ୍କୁ ଦେଖେଇବି ଯେ ସେ ଯୋଉ ଚଢ଼େଇଟା ସେ ଆକ୍ଚୁଆଲି ଥରୁଥିଲା। ସେ ଏକୁଟିଆ ରହିକିରି ବହୁତ ଦୁଃଖିତ ଲାଗୁଛି। କେମିତି ଲୋକମାନେ ବୁଝିପାରନ୍ତିନି ମୁଁ ଜାଣିନି। ମତେ ଦେଖିକି ହିଁ ସେ ଚଢ଼େଇକୁ ମୁଁ ଜାଣିଦେଲି ସେ ଦୁଃଖୀ ଅଛି। ତେଣୁ ଚଢ଼େଇମାନଙ୍କୁ କେବେ କେଜ୍ ଭିତରେ ପିଞ୍ଜରା ଭିତରେ ରଖିବା କଥା ନୁହଁ। ସେମାନେ ହେଇଛନ୍ତି ଖୋଲା ଆକାଶରେ ଉଡ଼ିବା ପାଇଁ। ତେଣୁ ଦୟାକରି ସେମିତି କରନ୍ତୁ ନାହିଁ। ଦେଖି ବହୁତ ଦୁଃଖ ଲାଗିଲା ଏବଂ ମୁଁ ଚାହୁଁଛି ଯେମିତି କୌଣସି ଚଢ଼େଇ ଆପଣ ଭାବନ୍ତୁ ଆପଣଙ୍କୁ ଯଦି କିଏ ପିଞ୍ଜରା ଭିତରେ ରଖିଦେଲେ ଆପଣଙ୍କୁ କେମିତି ଲାଗିବ? ଜେଲ୍ ଭିତରେ ଯେମିତି ରହିଲା ଭଳିଆ ସାଙ୍ଗେ ସମାନ। ତେଣୁ ବହୁତ ଦୁଃଖ କଥା ଯେ ଏବେ ବି ମାନେ ଭାରତ ସାରା ଏମିତି ଚଢ଼େଇଗୁଡ଼ା ପିଞ୍ଜରାରେ ବିକା ଯାଉଛନ୍ତି। ଆଉ ବହୁ ସମୟ ଆସିଗଲାଣି ଯେ ଆମେ ସମସ୍ତେ ଏଇଟା ବୁଝିବା ଏବଂ ଏମିତି ଚଢ଼େଇମାନଙ୍କୁ ରଖିବାନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।